ମିଶନ ପାଢ଼ୀ, ଗ୍ରାମ ଖଜରା, ପୋଷ୍ଟ କସରଦା, ଡିଷ୍ଟ୍ରିକ୍ଟ କଟକ। ଜାଗର ବିଷୟରେ ଠାକୁର ବାହାରେ ଲୋକ ହେଇଛନ୍ତି, କଣ କହିବେ? ଆଜି ଜାଗରରେ 500 700 ଲୋକ ହୁଅନ୍ତି। ଠାକୁରଙ୍କର ଏଇଠି ସାପ କାମୁଡ଼ା ଆଉ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରୁ ଲୋକ ଉପଶମ ହୁଅନ୍ତି। ଆଉ ଇଏ ଆଜି ନୁହଁ, ଇଏ ଆମ ବାପ ଅଜା ଅମଳରୁ ଇଏ କେବେ ହେଇଛି ଏ ମନ୍ଦିର ଆମେ କହିପାରିବୁନି। ତେଣୁକରି ଏଠି ସବୁ ପ୍ରକାର ରୋଗୀ ଏଠି ଭଲ ହୁଅନ୍ତି। ମୁଁ ହେଉଛି ଅଭିମନ୍ୟୁ ବାରିକ, କସରଦା ଘର। ଏଠି ଗଜନାଥ ମହାପ୍ରଭୁଙ୍କ ପାଖକୁ ଆସିଛୁ। ପ୍ରଭୁ ଆମ ଏ ଏରିଆର ମାନେ ଯାହାକୁ କହନ୍ତି ଚଳନ୍ତି ପ୍ରତିମା। ଆଉ ଏଠି ଜାଗର ଉପଲକ୍ଷେ ବହୁତ ଲୋକ ହୁଅନ୍ତି, ସମାଗମ ହୁଅନ୍ତି। ଆଖପାଖ 10-40 ଖଣ୍ଡ ଗାଁରୁ ଲୋକ ଆସନ୍ତି ଏଠିକି। ଏଇ ଟାଇମ୍ରେ ଦେଖିବେ, ବର୍ତ୍ତମାନ ତ ଅଳ୍ପ ଲୋକ ଅଛନ୍ତି, ମହାଦୀପ ଉଠିଲା ବେଳକୁ 10ଟା ବେଳକୁ ବହୁତ ଲୋକମାନେ ଏ ଏରିଆରେ ବହୁତ ଲୋକ ରୁଣ୍ଡ ହେଇଥିବେ। ଆଉ କ'ଣ କହିବି ଠାକୁରଙ୍କ ବିଷୟରେ ମହିମା, ଆପଣ ଯାହା ମାନସିକ କରିବେ ନିଶ୍ଚୟ ପୂରଣ କରିବେ ଠାକୁର। ଆଉ ଏତିକି କହୁଛି, ଏଇଟା ହେଉଛନ୍ତି ଖଜରା ଗଜନାଥ ମହାପ୍ରଭୁ। ହେଉଛି ଅଭିମନ୍ୟୁ ନାୟକ, ଘର କସରଦା। ଏଠି ଖଜରା ଗତନାଥଙ୍କର ପାଖରେ ଆଜି ବହୁତ ବଡ଼ ଅନୁଷ୍ଠାନ ହେଉଛି, ଯେଉଁଟାକି ବହୁତ ଭକ୍ତମାନେ ଆସିକିରି ଏଠି ଦୀପ ଜାଳୁଛନ୍ତି। ଆଉ ଭଗବାନଙ୍କର ଏତିକି ମହିମା, ଏ ଗତନାଥଙ୍କର ଏତିକି ମହିମା କି ଯେଉଁଠି ଯେତେବେଳେ ଯେଉଁ ଟାଇମ୍ରେ ବି ଆପଣଙ୍କୁ ଗୋଟେ ସର୍ପଘାତ ହେଉ କି କ'ଣ ଭଲ ମନ୍ଦ ହେଉ, ଡାକିଦେଲା ମାତ୍ରକେ କି ଆସିକି ତାଙ୍କ ପାଖରେ ପଢ଼େଇଟେ ପଡ଼ିଗଲେ ସେ ଲୋକଟି ମେଡ଼ିକାଲ ନ ଯିବା ପୂର୍ବରୁ ବି ଏଇଠି ଭଲ ହେଇଯାଏ। ଆଉ ଗତନାଥ ଏମିତିକି ବହୁତ ଆଡ଼ୁ ଠାକୁରଙ୍କର ଆମ ଆଖପାଖ ଲୋକ ବହୁତ ଲୋକ ଆସିକି ଏଠି ଆମର ଦୀପଦାନ କରନ୍ତି। ଆଉ ପ୍ରତି ସଂକ୍ରାନ୍ତିରେ ବି ଭୋଜି ଭାତ ଭଲ ମନ୍ଦ କରନ୍ତି ବି। ଏଠି ଆମର ଲୋକମାନେ ବି ଭୋଜି ଭାତ ଭଲ ମନ୍ଦ ଏଠି ପାଳି କରିଛନ୍ତି। ତାପରେ ଠାକୁରଙ୍କର ବି ଅବଦାନ ବହୁତ ଅଛି, ଯେଉଁଠିକି ତୁମେ ଯେତେ ଦୂରରେ ଥାଅ, ତାଙ୍କର କିଛି ଜନ୍ତୁ ଆଘାତ କଲେ ବି ଠାକୁରଙ୍କୁ ଟିକେ ଡାକିଦେଲେ କି ତାଙ୍କ ମାନସିକରେ ରହିଗଲେ ସେ ଅନୁଷ୍ଠାନ ଦେହଟି ସରୀସୃପ ଭଲ ହୋଇଯାଏ। ଆଉ ଠାକୁରଙ୍କ ଭୋଗ କରେ। ଆଜି ଦେଖନ୍ତୁ କେତେ ଦର୍ଶକ ଏଠି ଅଛନ୍ତି, କେତେ ଭକ୍ତଗଣ ଏଠି ଦୀପ ଜାଳୁଛନ୍ତି। ସମସ୍ତଙ୍କ ମନ ଖୋଲା ଜୟ, ସମସ୍ତଙ୍କ ମନରେ ଗୋଟିଏ ଜୟ ଗତନାଥ।